କଂଗ୍ରେସ ଦଳକୁ ସୁଦୃଢ଼ କରିବା ଲାଗି ଗଞ୍ଜାମ ଜିଲ୍ଲାର କଂଗ୍ରେସ ସଭାପତି ରମେଶ ଜେନା, ଯିଏକି କଂଗ୍ରେସ ସାନଖେମୁଣ୍ଡି ବିଧାୟକ, ସେ ବିଭିନ୍ନ ସ୍ଥାନରେ ପହଞ୍ଚି ଲୋକଙ୍କୁ ଆଲୋଚନା କରୁଛନ୍ତି। ତା ସହିତ କଂଗ୍ରେସ ଦଳକୁ କିଭଳି ଆଗକୁ ସୁଦୃଢ଼ ହେବ ତାହାକୁ ନେଇ ମଧ୍ୟ ସେ ବିଭିନ୍ନ ସ୍ଥାନରେ ପହଞ୍ଚି ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ଆସନ୍ତୁ ସେତେବେଳେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏଠାକାର ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି। ଏଭଳି ମ୍ୟାମ୍ ପଚାରି ବୁଝିବା କିଭଳି ଯେଉଁ ବର୍ତ୍ତମାନ ବୁଗୁଡ଼ା ଅଞ୍ଚଳରେ ପହଞ୍ଚିଛନ୍ତି ଆଉ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ତା ପ୍ରତିକ୍ରିୟା ରଖିବେ, କିଭଳି କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଦେଖିବା କହିବାକୁ ଗଲେ କଂଗ୍ରେସ ଦଳ ମଧ୍ୟ କୌଣସି କେଉଁ ଜାଗାରେ ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ ଆପଣମାନେ ଯେଉଁ କଂଗ୍ରେସ ଦଳ ରହି ଆଜି ଆପଣ ଜିଲ୍ଲାର ସଭାପତି ଦାୟିତ୍ୱ ନେଇଛନ୍ତି, ତା ସହିତ ଲୋକଙ୍କୁ ମଧ୍ୟ ଆଲୋଚନା କରୁଛନ୍ତି ଯେ କଂଗ୍ରେସ ଦଳକୁ ପୁଣି ଆହୁରି ଆଗକୁ ସୁଦୃଢ଼ କରିବା ଲାଗି। ଶୁଣନ୍ତୁ, କଂଗ୍ରେସ ଦଳ ହିଁ ଭାରତକୁ ସ୍ୱାଧୀନ ଆଣିଥିଲା, ଆଉ ଯେବେ କଂଗ୍ରେସ ଦଳ ଦେଶ ରାଜ୍ୟରେ ସ୍ୱାଧୀନରେ ସରକାରରେ ନାହାନ୍ତି, ଦେଶ ରାଜ୍ୟର ବହୁତ କ୍ଷତି ହେଉଛି, ଯେଉଁଟାକି ସାଧାରଣ ଲୋକ ତାଙ୍କର ହକ୍ ମାଗିବା ପାଇଁ ଡରୁଛନ୍ତି, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଭୟଭୀତ ଚମକେଇକି ଡରେଇକି ତ ରଖାଯାଉଛି, ଯାହାଦ୍ୱାରା ଲୋକମାନେ ପ୍ରକାଶ କରିପାରୁନାହାନ୍ତି ତାଙ୍କର ହକ୍ ପାଇଁ ଏବଂ ଅଧିକାର ପାଇଁ ଯେଉଁ କହିବି ବୋଲି ଚାହୁଁଛନ୍ତି କହିପାରୁନାହାନ୍ତି, ସେଇ ସୁଯୋଗ ସେମାନେ ପାଇପାରୁନାହାନ୍ତି। ମୁଁ ସଭାପତି ହେଲା ପରେ ଆମ ଜିଲ୍ଲାର ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଲୋକାଲ ଇସ୍ୟୁ ଅଛି, ଏବଂ ଲୋକମାନେ ଯେଉଁ ହକ୍ ପାଇଁ ଯେଉଁ ଲଢ଼ୁଛନ୍ତି ତାଙ୍କୁ ହକ୍ ବି ମଧ୍ୟ ମିଳୁନି, ଯେଉଁ କହି ବୋଲୁଛନ୍ତି କହିପାରୁନାହାନ୍ତି, ସେ ଆବାଜ ଖୋଲେଇବି ଲୋକଙ୍କ ପାଟିରୁ ଆଉ ତାଙ୍କ ହକ୍ ପାଇଁ ଲଢ଼େଇ କରିବି। ନିହାତି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକଙ୍କର ସମସ୍ୟା ଆପଣ ଦୂର କରିବେ, କିଭଳି ଯେଉଁ ଗରିବ ଲୋକ ଅସହାୟ ଲୋକମାନେ ପଡ଼ି ରହୁଛନ୍ତି ବିଭିନ୍ନ ବସ୍ତି ବାସିନ୍ଦାରେ, କିଭଳି ଆପଣ ସେହି ଲୋକମାନଙ୍କୁ ପୁଣି ସୁର ଉଠାଇବେ, ତାଙ୍କର କିଭଳି ତାଙ୍କର ଯେଉଁ ରହିଛି ଅଭିଯୋଗ ଆପଣ ପୂରଣ କରିବେ ଆଶା କରୁଛନ୍ତି? ପ୍ରକୃତ ଆମ ଜିଲ୍ଲାର ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କର ହକ୍ ପାଇବା ପାଇଁ ତାଙ୍କର ହକ୍ ମିଳୁନି, ତାଙ୍କୁ ନ୍ୟାୟ ମିଳୁନି ଆମ ଜିଲ୍ଲାରେ, ଡର ଚମକ କରି କ୍ଷମତାକୁ ଅପବ୍ୟବହାର କରି ଲୋକଙ୍କୁ ବ୍ୟବହାର ଖରାପ କରି ଅସୁବିଧା ହଇରାଣରେ ରଖିଛନ୍ତି, ଲୋକଙ୍କର ଆବାଜ ଖୋଲେଇ ବି ତାଙ୍କର ହକ୍ ପାଇଁ ଲଢ଼େଇ ହେବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଯେଉଁ ରାଜ୍ୟ ସରକାର ରହିଛନ୍ତି ବିଜେଡ଼ିର ରାଜ୍ୟ ସରକାର, କିନ୍ତୁ ସେ ଯେଉଁ ଗରିବ ଅସହାୟ ଲୋକଙ୍କର ଯେଉଁ ତାଙ୍କର କ୍ଷମତା ରହିଛି କ୍ଷମତାକୁ ମଧ୍ୟ ତାଙ୍କେ କୌଣସି ପ୍ରକାର ସୁବିଧା ଦେଇପାରୁନାହାନ୍ତି, ଯାହାଫଳରେ କଂଗ୍ରେସ ଦଳ ଯେତେବେଳେ ଆଗକୁ ସୁଦୃଢ଼ ହେବ ତାହାକୁ ନେଇ ମଧ୍ୟ ସିଏ ଲୋକଙ୍କର ସ୍ୱର ଉଠାଇବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରମେଶ ଜେନା। ଏଭଳି ଆଉ ଆମ ପକ୍ଷରେ ମଧ୍ୟ ଯୋଡ଼ି ହୋଇଛନ୍ତି ଏମ୍ପି ଅଛନ୍ତି, ଯିଏକି ସାଂସଦ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା। ଆଜି ଆପଣ ବୁଗୁଡ଼ା ଅଞ୍ଚଳରେ ପହଞ୍ଚିଥିଲେ, ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କିଭଳି କଂଗ୍ରେସ ଆଗକୁ ସୁଦୃଢ଼ ହେବ? ଦେଖନ୍ତୁ, ଆମେ 2024 ସରକାର ବନେଇବୁ କଂଗ୍ରେସ ତରଫରୁ, ଏଇଟା ଆମେ ବିଶ୍ୱାସ ଅଛି, ଆଉ ସେ ରାସ୍ତାଟା ଗଞ୍ଜାମରୁ ଆରମ୍ଭ ହେବ, ହିଞ୍ଜିଲିରୁ ଆରମ୍ଭ କରିକିନା ଆମେ ଆସିକା କନ୍ଷ୍ଟିଚୁଏନ୍ସି ଗଞ୍ଜାମ କରିକିନା ସରକାର ବନେଇବୁ, ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଆମେ କରିବୁ। ଲୋକ ଯଦି ଆମ ପାଖେ ଆସୁନାହାନ୍ତି ଆମେ ଲୋକ ପାଖେ ପହଞ୍ଚିବୁ। ଯେଉଁ BJP ଆଉ BJD ଆଗେ ଯେଉଁ ମିଳିତ ଭାବେ ଚାଲିଛି ଏଇଠି ଝଗଡ଼ା, ସେଇଠି ଦିଲ୍ଲୀରେ କୋଳାକୋଳି, ସେଇଟା ଏକ୍ସପୋଜ୍ କରିବୁ। ଲୋକମାନେ ଯେଉଁ ଡେଭଲପମେଣ୍ଟ ହେବା କଥା ସେ ଦେଖିପାରୁନାହାନ୍ତି, ସେଇଟା ଅବଗତ କରିବୁ। ନିଶ୍ଚିତ ଭାବରେ ଲୋକ ଆମ ସାଥିରେ ଅଛନ୍ତି, ସବୁ ଗାଁରେ ଆମର କଂଗ୍ରେସ ଝଣ୍ଡା ଧରିକିନା ଗୋଟେ କର୍ମୀ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କୁ ଯାଇ ବିଶ୍ୱାସ ଦେବୁ କି ଆମେ ଜିତିପାରିବୁ, ତାଙ୍କେ ଆସିବେ। ଲୋକମାନଙ୍କ ସ୍ୱର କିଭଳି ଆପଣ ଉଠାଇବେ, ଯାହାର ଅସୁବିଧା ରହୁଛି ସେମାନଙ୍କ ରାଜ୍ୟ ସରକାରଙ୍କର କ୍ଷମତା ସେମାନେ ପାଇପାରୁନାହାନ୍ତି, ଯାହାର ରାସନ କାର୍ଡ଼ ହେଉ ବା କିମ୍ବା ବିଭିନ୍ନ ଦୁର୍ନୀତିରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି? ଦେଖନ୍ତୁ, ଆମେ ପୁରା ଗ୍ରାସରୁଟ୍ ତରଫକୁ ଯିବୁ, ପଲ୍ଲି ପାଖକୁ ଯିବୁ, ସବୁ ଲୋକ ପାଖକୁ ଯିବୁ, ଯେତେ ସୁବିଧା ଅସୁବିଧା ଅଛି, ଯେତେ ସବୁ କରପ୍ସନ୍ ଅଛି ଆଉ ଯେଉଁ ଅନ୍ୟାୟ ଚାଲୁଛି ସେଗୁଡ଼ାକ ଆମେ ଏକ୍ସପୋଜ୍ କରିବୁ। ଲୋକ ସହ ମିଶିକି ତାଙ୍କ ସମସ୍ୟା ଉଠାଇକିନା ଉପସ୍ଥାପନ କରିବୁ, ବ୍ଲକ ପଞ୍ଚାୟତ ଅଫିସରେ ଷ୍ଟାର୍ଟ କରିକି ଜିଲ୍ଲା ପ୍ରଶାସନ ଆଡମିନିଷ୍ଟ୍ରେସନ ଯେଉଁ ଡିଷ୍ଟ୍ରିକ୍ଟ, ଆମେ କହିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏମିତିକି ରାସନ କାର୍ଡ଼ ଦୁର୍ନୀତି, ଆପଣ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ପ୍ରତିକ୍ରିୟା ରଖିବେ କି ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ କରପ୍ଟ ସରକାର, ଏଇଟା ଖାଲି ଗଞ୍ଜାମରେ ନାହିଁ, ପୁରା ଓଡ଼ିଶାରେ ଅଛି। କାଲି ଯେଉଁ BJP ପ୍ରଭାରିଆ ସେ କହୁଥିଲେ ଇଞ୍ଜିନିୟର ଅଛି, ସବୁଆଡ଼େ ଅଛି। ଆମେ ଏଇଟା BJP ଜାଣିଛନ୍ତି, ଚିଟ୍ ଫଣ୍ଡ ଦୁର୍ନୀତିରେ ବଞ୍ଚିବା ପାଇଁ ତାଙ୍କେ BJP BJD ମିଶିକିନା ଅଛନ୍ତି, ଯେ ଓଡ଼ିଶା ସ୍ୱାର୍ଥ କିଛି ବିଲକୁଲ ସାମିଲ ନାହିଁ। ଏଇଟା ଆମେ ଏକ୍ସପୋଜ୍ କରିବୁ ଯେ କରପ୍ସନ୍ ଅଛି, ଯେଉଁ PC କଲଚର ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ କହି କହି ହାଲିଆ ହେଇଗଲେ ହେଲେ ବି PC ଧନ୍ଦା ତ ଚାଲିଛି ସବୁ ଅଫିସରେ, ଏଇଟା ବନ୍ଦ କରିବା ଦରକାର। ଆମେ ସବୁ ଏଇଟା ଏକ୍ସପୋଜ୍ କରିକିନା ଆମ ସଂଗଠନଟା ମଜବୁତ କରିବା ପାଇଁ ଆସୁଛୁ, ନିହାତି ଭାବେ ଲୋକ ସହିତ ଆମେ ସରକାର ବନେଇବୁ 2024 ଆଶା ତ ଅଛି। ଆମେ ଜିଲ୍ଲା ପରିଷଦ ଇଲେକ୍ସନ୍ ଦେଖିବୁ କ'ଣ, ଆପଣ ଦେଖନ୍ତୁ ରମେଶ ଜେନା ନେତୃତ୍ୱରେ ଆମେ ଗଞ୍ଜାମ ଜିଲ୍ଲାରେ ଅନେକ ଜାଗାରେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପ୍ରେସିଡେଣ୍ଟ ଏସବୁ କରିବୁ, ସର୍ବସମିତି ଆମେ ଲଢ଼ିବୁ। 2024 ଆମେ ସରକାର ବନୁଛୁ, ଗଞ୍ଜାମରୁ ସବୁଠୁ ଅଧିକ MLA ପଠେଇବୁ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖୁଥିଲେ କୋରାପୁଟ ସାଂସଦ, ଯେଉଁଭଳି ଭାବରେ ଯେ ଆଗକୁ ଦଳ ସୁଦୃଢ଼ ହେବ ତାହାକୁ କଂଗ୍ରେସ ଦଳ ଆଣିବ। ଗଞ୍ଜାମ ବୁଗୁଡ଼ା ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।